हाय वेलकम टू माय यूट्यूब चैनल फैशन एंड ब्यूटी। आज हम जानिबा 36 ब्लाउजर फ्रंट पार्ट कटिंग मेजरमेंट स्क्रीन उपरे अच्छी देखि नेबे। पेपर उपरे कटिंग करी ताको कपड़ा उपरे किपरि कटिंग करबा ताहा आज जानिबा। प्रथम लंब नहीं जा लंब जी थी बैक पार्टर फ्रंट पार्टे आउ गोटे इंच एक्सट्रा नवाक हेबो। तापर शोल्डर 5.5 आर्महोल 6 इंच एपट साइड भी देखीदे 6 इंच आर्महोल जो नहीं से पटरे 5.5 समान रखिकी लाइन टाणिबा। बेकर चौड़ा 2 इंच 2 सूत नहीं फ्रंट नेक लेंथ नवा 6.5 इंच तार एपट साइड 2.5 इंच देकिना ताको बॉक्स करदे। तापर ताको छातीर माप नवा छातीर 4 भाग भागे 9 इंच आउ 2.5 इंच एक्स्ट्रा मार्जिन। तार अंटा जोटा आम कमर कहते नवा अंटा अच्छे 34 ताको 4 भाग कले 8.5 आउ 2 इंच मार्जिन आप जमी नहीं पारे मुझे 2.5 इंच नहीं। तापर ताको सब लाइन टाणी दबा काख गले फ्रंट पार्ट पे 1 इंच तार मिडिल बाहर करके राउंड शेप देदेबा। फिटिंग लाइन तल को 2-3 सूत एमती डाउन करना सब एमती डाउन करके काटिले आमर जो काख पाखे कपड़ा जमा हुए ना जो फुल्का टाइप काख तले रहे से काख तले फुल्का टाइप रही। तापर बेल्ट बा भी बटर लंब तलपट ना हम उपरपटर मुझे 11 इंच नहीं जेहेतु ब्लाउजर लंब ये कम अच्छी मु तलपटर नहीं ऊपर पटर 11 इंच चिन्ह देती बेल्ट पाई। बेकर गोल शेप देदेबा बेकर डिजाइन करने चाहते डिजाइन कर फ्रंट पार्ट बेक सब राउंड थे भल लगे। आर्महोल साइड 2.5 चिन्ह दबा। तापर फिटिंग लाइन रू आम जो नवा कटोरी माप छाती को 3 भाग करदे। 3 भाग रू गोटे भाग एसपटी साइड रखिके आउ 2टा भाग कटोरी माप नवा हेले छाती अच्छी आमर केते 36 ताको 4 भाग कर धर होला 9 फिटिंग पाखर आम है केते अच्छी 9 अच्छी 9टा को आम 3 भाग करना 2 भाग कटोरी ने 3 3 से 6 चिन्ह देखी सब एमती बेक पाखर ऊपर 1 इंच देखी सब लाइन करके बेल्ट भी 1/2 इंच
ଚିହ୍ନ ଦେଇକି ତାକୁ ତେରଛା ଭାବରେ ଏମିତି ଲାଇନ୍ ଆଣିଦେବା। ତାପରେ କଟୋରୀ କେମିତି ଦୁଇ ଭାଗ କରିବା। ଏଇ କଟୋରୀ ରାଉଣ୍ଡଟା କେତେ ଅଛି ଆମର ଫିତାରେ ମାପିକି ଦେଖିବା। ତାକୁ ସେମିତି ଆମେ 3 ଭାଗ କରିବା। ପାର୍ଟ 1ରେ 2 ଭାଗ ରଖିବା। ପାର୍ଟ 2 କଟୋରୀ ଯେଉଁଟା ତଳେ ଅଛି ତାକୁ 1 ଭାଗ ନେବା। ମୋର ଏଠି ପାର୍ଟ 2ରୁ ବାହାରିଲା 2.5 ଇଞ୍ଚ ହେଲା। ଏପଟରୁ ବି 2.5 ଇଞ୍ଚରେ ଚିହ୍ନ ଦେଇକିନା ତାକୁ ସିଧା ଗାର ଟାଣିଦେବା। ତାର ମଝିକି ବାହାର କରିକି ସେଠି 1/2 ଇଞ୍ଚ କମ୍ କରିକି ମଝିରୁ ଉପରକୁ ଲାଇନ୍ ଟାଣିଦେବା। ତ ସବୁ ତଳ ଚିହ୍ନକୁ ସ୍କେଲରେ ଲାଇନ୍ ଟାଣି ଦେଇକି ତାକୁ ଏଇଠୁ ଆମର ପ୍ରଥମରୁ ଦେଖନ୍ତୁ କଟୋରୀଟି କିପରି ଗୋଲ ସେପ୍ ଆସିଗଲା। ତାପରେ ତାକୁ କଟିଂ କରିଦେବା। ପେପର ଫାର୍ମା କଟିଂ କରି ରଖିଥିଲେ ଅସ୍ତ୍ର କପଡ଼ା ବ୍ଲାଉଜ୍ କପଡ଼ା ଏକାଥରେ ପକେଇକି ଶୀଘ୍ର କାଟି ହେବ। ଆଉ କିଛି ମାପ କରିବା ପାଇଁ ପଡ଼ିବନି। ଫାର୍ମା ରଖିଥିଲେ କପଡ଼ା ଉପରେ ଡାଇରେକ୍ଟ ପକେଇବେ, ଖାଲି ଚିହ୍ନ ଦେଇ ତାପରେ କାଟି ପାରିବେ, ଶୀଘ୍ର ହେବ। ଏସ୍ ପଟି ବାହାରିଗଲା, ଭି ପଟି ବାହାରିଗଲା। କେବଳ କଟୋରୀ ପାର୍ଟ 1 ପାର୍ଟ 2ଟା ବାହାରିବ। ତାପରେ ତାକୁ ମଝିରେ ଏମିତି ଯେମିତି ରାଉଣ୍ଡ ସେପ୍ ଦେଇକିନା ଚିହ୍ନ ଦେଇଥିଲେ ସେମିତି ଆମେ ତାକୁ କଟିଂ କରିବା। ତାପରେ ତାକୁ ବଡ଼ କରିବା। ଦେଖନ୍ତୁ କିପରି ବଡ଼ କରିବା। ତାକୁ ଯେମିତି ଅଛି ସେମିତି ତାକୁ ଡ୍ର କରିଦେବା। ଏପଟ ସାଇଡ଼୍ରୁ 1 ଇଞ୍ଚ ବଢ଼େଇବା, ଏପଟ ସାଇଡ଼୍ରୁ 1 ଇଞ୍ଚ ବଢ଼େଇବା। ସିଧାରେ ନୁହେଁ, ଯେମିତି ଅଛି ସେମିତି ମଝି ତାର ବାହାର କରି ମଝିରୁ 1 ଇଞ୍ଚ ବି ବଢ଼େଇବା। ଏପଟରୁ 1/2 ଇଞ୍ଚ, ଏପଟରୁ 1/2 ଇଞ୍ଚ। ତାକୁ ସବୁ ରାଉଣ୍ଡ ସେପ୍ ଦେଇଦେବା। ଏପଟକୁ ତ ସ୍କେଲରେ ଗାର ଟାଣିଦେବା। ତଳୁ ତାପରେ ସିଲେଇ ମାର୍ଜିନ୍ 1/2 ଇଞ୍ଚ ଦେଇଦେଇକି ତାକୁ ସେମିତି ରାଉଣ୍ଡ ସେପ୍ ଦେଇଦେବା। କଟୋରୀ ଆମର କେତେ ଗୋଲ ହେଇଗଲା। ତଳେ ମୁନିଆ ହେବନି, ଗୋଜିଆ ହେବନି। କଟୋରୀ ସିଲେଇ କଲାବେଳେ ପୁରା ରାଉଣ୍ଡ ପୁରା ଗୋଲ ହେବ। କଟୋରୀଟି ପୁରା ଫିଟିଂ ହେଇକି ବସିବ। ବ୍ଲାଉଜର ଯେଉଁ କପ୍ଟି ବାହାରେ ଆମର ପୁରା ପରଫେକ୍ଟ ହେଇକି ଫିଟିଂ ହେବ। ପାର୍ଟ 2 କଟୋରୀ ବାହାର କରିବା ପାଇଁ ଆମକୁ ପାର୍ଟ 1 କଟୋରୀର ମେଜରମେଣ୍ଟ ଦରକାର। ତାପରେ ଆମେ ଏଠାରେ ଦେଇଥିଲେ ତଳ କଟୋରୀ ମୋର 2.5 ଥିଲା। ତାପରେ 2.5 ଇଞ୍ଚରେ 1 ଇଞ୍ଚ ସିଲେଇ ମାର୍ଜିନ୍ ନେଇକି ଚିହ୍ନ ଦେବା। 2.5ରେ 1 ଇଞ୍ଚ ମିଶିଲେ କେତେ ହେବ? 3.5 ଇଞ୍ଚ। 3.5 ଇଞ୍ଚରେ ଗୋଟେ ଏପଟ ଚିହ୍ନ ସେପଟ ଚିହ୍ନ ଦେଇ ତାକୁ ବକ୍ସ ତିଆରି କରିଦେବା। ତାପରେ ତାକୁ ଏପଟ ସାଇଡ଼୍ରୁ ଯେଉଁ କାଜ ହକ ପଟ ସାଇଡ଼୍ରୁ 1 ଇଞ୍ଚ, ଏପଟ ସାଇଡ଼୍ରୁ 1/2 ଇଞ୍ଚ। ଏପଟ ସାଇଡ଼୍ରୁ ବେଲ୍ଟ ପାଇଁ ସେପ୍ ଦେବା 1/2 ଇଞ୍ଚ। ତାକୁ ସବୁ ଉପର ମିଡିଲ୍ ବାହାର କରିକି ତାକୁ ଚିହ୍ନ ଦେଇକି ସେଇ ମିଡିଲ୍ରେ ଯେଉଁ 1 ଇଞ୍ଚ ଦେଇ ଡାଉନ୍ କରିଥିଲେ ସେଇଟାକୁ ସେଇ ମିଡିଲ୍ରେ ରଖିକି 1/2 ଇଞ୍ଚକୁ ଦେଲେ ଏପଟ ଦେଖ ଆମର କଟୋରୀ 2 ବାହାରିଗଲା। ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଆମର ବାହାରିଗଲା ପୁରା ରାଉଣ୍ଡ ସେପ୍ ହେଇକି। -36 ସାଇଜ୍ ବ୍ଲାଉଜର ଫ୍ରଣ୍ଟ ପାର୍ଟର କଟିଂ।